ଆଜି ସନ୍ଧ୍ୟାରେ ତରଭା ପୋଲିସ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀମାନେ ତରଭା ସହରରେ ପିକେଟିଂ କରିଥିଲେ। ଏହି ପିକେଟିଂ ସମୟରେ ମାସ୍କ ବ୍ୟବହାର କରୁନଥିବା ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଥିଲା। ତରଭା ଥାନା ସମ୍ମୁଖରୁ ବାହାରି ମୁଖ୍ୟ ରାସ୍ତା ଦେଇ ଗଳିକନ୍ଦି ବୁଲି ଲକ୍ଡାଉନକୁ ମାନିବା ଏବଂ ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ପୋଲିସ କର୍ମଚାରୀମାନେ ବୟସ୍କ ଲୋକଙ୍କୁ ସମ୍ମାନ ଜଣାଇ ତାଙ୍କୁ ସଚେତନତା ବାର୍ତ୍ତା ଦେବା ସହ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ପିକେଟିଂ ସମୟରେ ବିଭିନ୍ନ ଲୋକ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଥିଲା। ଏନ୍ଏସି କର୍ମଚାରୀମାନେ ସେମାନଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରି ରିସିପ୍ଟ ପ୍ରଦାନ କରିଥିଲେ। ଏହି ପିକେଟିଂ ସମୟରେ ସର୍ବମୋଟ 13 ଜଣଙ୍କଠାରୁ 2600 ଟଙ୍କା ଫାଇନ୍ ଆଦାୟ କରିଥିବା ସୂଚନା ରହିଛି। କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁକରି ନିଜ ସୁରକ୍ଷା ପାଇଁ ନିଜେ ହିଁ ସଚେତନ ହେବା ଦରକାର। ଲକ୍ଡାଉନକୁ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।